ପାଣିପାଗକୁ ନେଇ ଆସିଲା ବଡ଼ ଖବର। ୟୁରୋପୀୟର ପାଣିପାଗ ମଡେଲ, ଯାହାକି ଇଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ଏବଂ ଯାହାକି ଆମେରିକାର ଜିଏଫ୍ଏସ୍ର ଆକଳନ ଅନୁସାରେ, ଓଡ଼ିଶା ମୁହାଁ ହୋଇପାରେ ଆଉ ଏକ ବାତ୍ୟା, ଯାହାକି ଆସନ୍ତା 17 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବଙ୍ଗୋପସାଗରରେ। ପରବର୍ତ୍ତୀ ସମୟରେ ଏହା ସକ୍ରିୟ ହୋଇ 20ରୁ 23 ତାରିଖ ମଧ୍ୟରେ ଓଡ଼ିଶା ଏବଂ ଆନ୍ଧ୍ର ମୁହାଁଇପାରେ ଏହି ବାତ୍ୟାଟି। ଯଦି ବି ଏହା ବାତ୍ୟାରେ ପରିଣତ ହୁଏ, ତେବେ ଓଡ଼ିଶା ପ୍ରତି ଏହାର ବିପଦ କେତେ କ'ଣ ରହିଛି ଏବଂ ବାତ୍ୟାର ପରିଣତ ହେବା ପରେ ପବନର ବେଗ କେତେ କ'ଣ ରହିବ, ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ବର୍ଷା କିଭଳି ରହିଛି, ନିହାତି ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତା 20 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆକଳନ କରିଛି। 18 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ହୋଇପାରେ। ଏହାର ପରବର୍ତ୍ତୀ ସମୟରେ ଏହା ଉତ୍ତର ଉତ୍ତମ ପଶ୍ଚିମ ଆଡ଼କୁ ମୁହାଁଇବ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ମଧ୍ୟ ସମ୍ଭାବନା ରହିଛି। 20 ତାରିଖ ବେଳକୁ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ୟୁରୋପୀୟ ପାଣିପାଗ ମଡେଲ ଇଡିଡବ୍ଲ୍ୟୁଏଫ୍ର ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଅବପାତରେ ପରିଣତ ହେବ। ଏହା ଭୀଷଣ ସାମୁଦ୍ରିକ ଝଡ଼ ରୂପ ନେଇପାରେ। ବାତ୍ୟାକୁ ନେଇ ଆମେରିକାର ପାଣିପାଗ ମଡେଲ ଜିଏଫ୍ଏସ୍ର ପୂର୍ବରୁ ସମାନ ଆଶଙ୍କା ରହିଥିଲା। ୱିଣ୍ଡି ଯେଉଁ ଚିତ୍ର ଦର୍ଶାଉଛି, ତାହା ମଧ୍ୟ ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ଅନ୍ୟପକ୍ଷେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରିଛି। ତେବେ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଆଲର୍ଟ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼। ଏସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଯାହାକି ଗୋଟେ କିମ୍ବା ଦୁଇଟି ସ୍ଥାନରେ ହେବାର ସମ୍ଭାବନା ରହିଛି।